ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭବିଷ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଆମ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଏହାର ସେବନ ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଏ ଅଥବା ବହୁତ ଏମିତି ଜିନିଷ ଅଛି, ଯାହାର ସେବନ ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଏ। ଆପଣ ଏମିତି ସବୁ ଜିନିଷ ଖାଆନ୍ତି, ଯାହା ଦେଖିବାକୁ ହେଲ୍ଦି ଅଟେ, କିନ୍ତୁ ବାସ୍ତବରେ ତାହା ଶରୀର ପାଇଁ ହାନିକାରକ ଅଟେ। ଏହିଭଳି ଆହାରର ସେବନ କରୁଛନ୍ତି, ଏହାର ଅଧିକ ସେବନ ଦ୍ୱାରା ଚିନ୍ତା କରିବାର କ୍ଷମତା ହୋଇଥାଏ ଏବଂ ଏହି ଆହାର ଶରୀରର ପାଚନ କ୍ରିୟାକୁ ପ୍ରଭାବିତ କରିଥାଏ ଏବଂ ଶରୀରକୁ ଏଭଳି ଆହାରରେ ଏନର୍ଜି ମିଳିନଥାଏ। ଏହିଭଳି ଆହାର ଠାରୁ ଆପଣଙ୍କୁ ଦୂରରେ ରହିବା ଉଚିତ। ଫାର୍ଷ୍ଟ ହେଲା ଫାଷ୍ଟ ଫୁଡ୍। ଆଜିକାଲି ଦୁନିଆରେ ଫାଷ୍ଟ ଫୁଡ୍ ଏବଂ ଜଙ୍କ ଫୁଡ୍ ଖାଉଥିବା ଲୋକ ବହୁତ ମାତ୍ରାରେ ଅଛନ୍ତି। ପୁଅମାନେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଯଦି ଘରେ କୌଣସି ଜିନିଷ ବହୁତ ଡିମାଣ୍ଡ କରାଯାଏ, ତାହେଲେ ଏଇଟା ହେଉଛି fast food and junk food. ସେଥିପାଇଁ ପିଜ୍ଜା, ବର୍ଗର, ଚିପ୍ସ ଇତ୍ୟାଦି ସବୁଦିନର ଆହାର ଅଟେ। ବ୍ରିଟେନରେ ଗୋଟିଏ ରିସର୍ଚ୍ଚ ସେଣ୍ଟରରେ କୁହାଯାଇଛି କି ଏହାର ସେବନ ଦ୍ୱାରା ଆଇକ୍ୟୁ ଲେଭେଲ ହ୍ରାସ ପାଇଥାଏ ଏବଂ ଛୁଆମାନଙ୍କର ଚିନ୍ତା କରିବା ଏବଂ ବୁଝିବାର ଶକ୍ତି କମଜୋର ହୋଇଥାଏ। ସେଥିପାଇଁ ଆପଣ ଫାଷ୍ଟଫୁଡର ସେବନ ଅତି କମରେ କରନ୍ତୁ। 2 ହେଲା ସୁଗରଯୁକ୍ତ ଖାଦ୍ୟ। ମସ୍ତିଷ୍କର ସବୁଠାରୁ ବଡ଼ ଶତ୍ରୁ ଅଟେ ସୁଗର। ସୁଗର ମଧୁମେହ ଭଳି ରୋଗର ପ୍ରମୁଖ କାରଣ ଅଟେ। ଚକୋଲେଟ, ଆଇସ୍କ୍ରିମ, ଏହି ସବୁ ଛୁଆମାନଙ୍କ ବହୁତ ପସନ୍ଦ ଅଟେ। ଅଧିକ ସୁଗର ଖାଇବା ଦ୍ୱାରା ଇନ୍ସୁଲିନ ପ୍ରଭାବିତ ହୋଇଥାଏ ଏବଂ ଏହା ମସ୍ତିଷ୍କର କୋଶିକା ଗୁଡ଼ିକୁ ସାହାଯ୍ୟ କରିନଥାଏ, ଯାହାଦ୍ୱାରା ଭାବନାତ୍ମକ ଏବଂ ବିଚାରାତ୍ମକ କ୍ଷମତା କମଜୋର ହୋଇଯାଏ। 3 ହେଲା ବଟର ଆଣ୍ଡ ସ୍ୟାଚୁରେଟେଡ୍ ଫ୍ୟାଟ୍। ବଟର ଏବଂ ସ୍ୟାଚୁରେଟେଡ୍ ଫ୍ୟାଟ୍, ଏହା ହୃଦୟ ଏବଂ ମସ୍ତିଷ୍କ ପାଇଁ ହାନିକାରକ ଅଟେ। ଯଦି ଆପଣ ବଟର ସହିତ ସ୍ୟାଚୁରେଟେଡ୍ ଫ୍ୟାଟ୍ ଖାଉଛନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିଥାଏ। ଏହା ପାଇଁ ଗୋଟିଏ ପରୀକ୍ଷା କରାଯାଇଥିଲା। ସେଥିରୁ ଜଣାପଡ଼ିଲା ଯେ ଏହି ଜିନିଷର ଅଧିକ ସେବନ ଦ୍ୱାରା ମସ୍ତିଷ୍କ କମଜୋର ହୋଇପଡ଼େ। ଏହି ପରୀକ୍ଷା 4 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। 4 ହେଲା ଲୋ କାର୍ବୋହାଇଡ୍ରେଟ୍। କାର୍ବୋ ଆମର ମସ୍ତିଷ୍କରେ ଶକ୍ତିକୁ ପ୍ରଭାବିତ କରିଥାଏ। ଯଦି ଆପଣ ନିଜ ଦୈନିକ ଆହାରରେ କାର୍ବୋ କମ୍ ପରିମାଣରେ ନିଅନ୍ତି, ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ପ୍ରଭାବିତ ହୋଇଥାଏ। ଆପଣ ଦୈନିକ ଆହାରରେ କାର୍ବୋର ପରିମାଣ ବଢ଼ାନ୍ତୁ। 5 ହେଲା ଖରାପ ହୋଇଯାଇଥିବା ପନିପରିବା। ଖରାପ ପନିପରିବା ଆମ ଶରୀର ପାଇଁ ବହୁତ ଖରାପ ଅଟେ। ଏଥିଦ୍ୱାରା ଆମର ମସ୍ତିଷ୍କ ବହୁତ ଦୁର୍ବଳ ହୋଇଯାଏ। ସେଥିପାଇଁ ଖରାପ ହୋଇଥିବା ପନିପରିବାର ସେବନ କେବେ ବି କରନ୍ତୁ ନାହିଁ। 6 ହେଲା ଫ୍ରାଏଡ୍ ଫୁଡ୍। ଫ୍ରାଏଡ୍ ଫୁଡ୍ ମଧ୍ୟ ଠିକ୍ ନୁହେଁ। ତେଲରେ ଛାଣି ହୋଇଥିବା କିମ୍ବା ଫେଟି ଆହାର ଗ୍ରହଣ କରୁଛନ୍ତି, ତାହେଲେ ଏହା ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଏହି ସବୁ ଆହାର ମସ୍ତିଷ୍କର କୋଶିକାକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା ଆପଣଙ୍କ ମସ୍ତିଷ୍କରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ସବୁ ଜିନିଷର ସେବନ ଭୁଲରେ ବି କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।